ଜାନୁଆରୀ 7 ତାରିଖ ତ ମୋର ପ୍ରଥମ କାବ୍ୟ ସଂକଳନ ଉର୍ମିମାଲା ଉନ୍ମୋଚିତ ହୋଇଥିଲା ଏବଂ ତାହା 3000 ଖଣ୍ଡେ ବହି ଛପା ସରିଛି, ବିକ୍ରି ବି ସରିଛି। ଆଜି ମୋର ଦ୍ୱିତୀୟ ସଂକଳନ ମୋ ଦେହଲିର ସ୍ପନ୍ଦନ ଉନ୍ମୋଚିତ ହେଲା। ଏହି ଉନ୍ମୋଚନ ସଭାକୁ ବରଗଡ଼ ବିଧାୟକ ଶ୍ରୀମାନ ଷଡ଼ଙ୍ଗୀ ମହୋଦୟ ଏବଂ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ମାନଭଞ୍ଜନ ପାଣିଗ୍ରାହୀ ମହୋଦୟ ଏବଂ ପୁରନ୍ଦର ନନ୍ଦ ମହୋଦୟ ଯିଏକି ଅବସରପ୍ରାପ୍ତ ଅଧ୍ୟକ୍ଷ, ଏହା ସହିତ ସାହିତ୍ୟ ଘରର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ସାହୁ ମହୋଦୟ ଏବଂ ପ୍ରୀତମ ଭାଇ, ଏହା ସହିତ ମୋ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ପ୍ରମୋଦ ସାହୁ ମହୋଦୟ, ଏମାନେ ସମସ୍ତେ ଆସିଥିଲେ ଏବଂ ମୋର ଦେହଲିର ସ୍ପନ୍ଦନ କବିତାଟି ସୁନ୍ଦର ଭାବରେ ସମୀକ୍ଷା କଲେ। ଏହି ସମୀକ୍ଷାରୁ ମୁଁ ସ୍ପଷ୍ଟ ହେଲି ଯେ ମୋ ବହିଟି ସଫଳ ହୋଇଛି ବୋଲି ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ସାର୍, ବହିରେ କ'ଣ କହିବେ? ବହି ସମସ୍ତଙ୍କୁ ପଢ଼ିବା ପାଇଁ କ'ଣ କହିବେ? ବହିରେ ଏମିତିଆ କ'ଣ ଅଛି ପଢ଼ିବା ଦ୍ୱାରା ସେମାନେ କ'ଣ ଅଛି? ବହିର ପ୍ରତିଟି ଶବ୍ଦରେ ରହିଛି ଜୀବନର ବାସ୍ତବ ଚର୍ଯ୍ୟା, ଆଖି ଦେଖା କଥା, ଅଙ୍ଗେ ନିଭା ଅନୁଭୂତି, ସତେ ଯେପରି ସମଗ୍ର କବିତାକୁ ସାରଗର୍ଭକ କରିଛି। ସେଥିପାଇଁ ତ ମୋର ଗୁରୁ ସ୍ୱର୍ଗତ ଡକ୍ଟର ଶରତ ପ୍ରଧାନ ଏବଂ ଧନୁଯାତ୍ରାରେ ବଳରାମ ଭୂମିକା ଅଭିନୟ ପୂର୍ବରୁ ଦେହାନ୍ତ ହୋଇଥିବା ଶ୍ରେୟାଂଶ ଏବଂ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ବାସ୍ତବ ରୂପରେଖ ଏବଂ ବାସ୍ତବବାଦୀ ଚିନ୍ତନବୋଧ ସହିତ ଈଶ୍ୱରୀୟ ଚେତନା ମୋର ପ୍ରତିଟି କବିତାରେ ବୁଣି ହୋଇଯାଇଛି। ପର୍ଟିକୁଲାର ଗୋଟେ ବୁକ୍ ଅଛି ନା ବାହାନାକା ରହିଛି ନା? ସେଦିନ ସତରେ କରମଣ୍ଡଳ ବା ବାହାନାଗା ଟ୍ରେନ୍ଟି ଯେତେବେଳେ ଆସୁଥିଲା ସମସ୍ତଙ୍କର ଠିକଣା ଥିଲା, କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଗଲା ସେତେବେଳେ କାହାରି ଠିକଣା ଆଉ ମିଳିଲା ନାହିଁ। ଗୋଟେ କୋଳାହଳମୟ ସମଗ୍ର ବସୁଧା ଥରି ଉଠିଲା। ଜୀବନର ବାସ୍ତବ ଚେତନା ବା ଜୀବନକୁ ଖୋଜିବାର ବାସ୍ତବ ରୂପ ସେମାନେ କାହିଁକି କେଜାଣି ପାଇପାରିଲେ ନାହିଁ। ସତରେ ମଣିଷ ଯାହା ଚାହିଁଥାଏ ତାହା ପାଏ ନାହିଁ ଏବଂ ଯାହା ପାଇଥାଏ ତାହା ଚାହିଁ ନଥାଏ। ଏହା ହେଉଛି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ବାସ୍ତବ ରୂପରେଖ। ଏଠି ଅନେକ ମଣିଷଙ୍କର ଦେହାନ୍ତ ଘଟିଲା, ଅନେକ ପରିବାର ଉଜୁଡ଼ି ଗଲା, ଅନେକ ମଣିଷର ଜୀବନର ବାସ୍ତବ ସ୍ପନ୍ଦନ ସବୁଦିନ ପାଇଁ କେଜାଣେ କାହିଁକି ଲିଭିଗଲା। ଦ୍ୱିତୀୟତଃ କବିତା ଭିତରେ ରହିଛି ଜୀବନର ବାସ୍ତବ ଚର୍ଯ୍ୟା। ଏ କବିତା ଭିତରେ ଏମିତି ଏକ ଭାବଚେତନା ରହିଛି ଯେ ସତେ ଯେପରି ସ୍ରଷ୍ଟାଟିଏ କିଭଳି ଭାବରେ ଶବ୍ଦମାନଙ୍କୁ ଡାକୁଛି ତାହା କୁହାଯାଇ ନପାରେ। ସେ କବିତାର ଶୀର୍ଷକ ଶବ୍ଦ ମୋର ଅଳିଅଳ ରାଜଜେମା ପ୍ରିୟତମା ଲାଜେଇ ଯାଆନା ନିଠେଇ ଯାଆନା କଲମ ମୁନକୁ ମୋ ଥରେ ମାତ୍ର ଢେଉ ଢେଉ ଶବ୍ଦର ଉର୍ମି ନେଇଆ ସାମୁକାର ମୁକ୍ତା ନେଇଆ ତୁ ଯେମିତି ଆସିବୁ ଶବ୍ଦ ମୋର ଅଳିଅଳ ରାଜଜେମା ପ୍ରିୟତମା